ଘରେ କେହି ନଥିବା ବେଳେ ଘରର ତାଲା କାଟି ସୁନା ଅଳଙ୍କାର ସହ ମୂଲ୍ୟବାନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ସାତଶୁଳିଆ ଗ୍ରାମର ପ୍ରମୋଦ ଦତ୍ତ ତାଙ୍କ ପରିବାରର ସମସ୍ତ ସଦସ୍ୟ କୋଲକାତାରେ ରହି କାର୍ଯ୍ୟ କରନ୍ତି। ରଥଯାତ୍ରା ସମୟରେ ସେମାନେ ପରିବାର ସହ କୋଲକାତା ଯାଇଥିଲେ। ଘରକୁ ଫେରିବା ପରେ ପଛପଟ ଗେଟ୍ରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରକୁ ପ୍ରବେଶ କରି ଆଲମିରାର ଲକର ଭାଙ୍ଗି ସୁନା ଅଳଙ୍କାର ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ସମ୍ପର୍କରେ କର୍ମଦା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଚୋରିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତନାଘନା ଆରମ୍ଭ କରିଛି। ଆସିକି ତାଲା ଭାଙ୍ଗା, ଘର ଲକ୍ ଖୋଲା ହେଇଛି, ଆଲମାରି ଖୋଲା ହେଇଛି, ସବ ଜିନିଷ ଗଣା ନେଇଛନ୍। ହଁ, ଖାଟିକି କରିଥିଲେ ଆମର, ଯାହା ନେବି ବ୍ୟବସା କରି, ଯାହା କରି ବିଦେଶର ପଡ଼ିକି କଷ୍ଟ କରି କରିଥିଲେ ଆମର, କାରି କାଣ୍ଡି ମାରିକି ଆଣି ନାହିଁ। କିନ୍ତୁ କାରି ସାଙ୍ଗରେ ଆମର ଶତ୍ରୁତା ବି ନାହିଁ। କୋଉ କୋଉ ପଟେ ସେମାନେ, ଆଗ ଦେଇକି ନା ପଛରେ? ପଛ ଦେଇକି ଆଇଛନ୍। କୋଉଠିରେ କାଟିଛନ୍ତି? ହଁ, ସବୁ କରି। ଆଲମାରିରେ କଣ କଣ ସବୁ କାଟିଛନ୍ତି? ଆଲମାରିର ବି ସେ ଯନ୍ତ୍ର ଦ୍ୱାରା ସବୁ ଭାଙ୍ଗିଛନ୍, ଭାଙ୍ଗିକି ନେଇଛନ୍। ହଁ, ସତ କଥାଟା, ସବୁ ନେଇଛନ୍। ଆପଣମାନେ ତ ଦେଖିଲେ, ମୁଁ ଆଉ କହିମି କି? ମୋ କହିବା ପାଇଁ ଧୈର୍ଯ୍ୟ ନାହିଁ। କଣ ହେଲେ ନ୍ୟାୟ ପାଇବେ ଆପଣ? କଣ କରାଯିବ? ତାକୁ ଶାସ୍ତି ଦେବା ଦରକାର। ମୋର ଏଇଟା ହଉଛି, ଆଜି ମୋର ହେଇଛି, କାଲି ଆଉ କାହାର ହବ, କାହାର ଆଉ କାହାର କରିବେ, କିଛି କରିବେ। ଏଇନେ ଏଗୁଡ଼ା କରା ତ ଠିକ ନୁହେଁ ନା। Bureau report, live Odisha TV.